ଭାଇ, ମୁଁ ଏବେ ମୁମ୍ବାଇରେ ଜବ୍ କରୁଛି, ଫ୍ୟାମିଲି ସହିତ ରହୁଛି ଏଠି। ଆମର ଗାଁରେ, ଓଡ଼ିଶାରେ ମୋ ଜେଜେମା ମରିଗଲା। ଆମେ ଏମର୍ଜେନ୍ସିରେ ସ୍ୱାମୀ ସ୍ତ୍ରୀ ଗାଁକୁ ଯିବୁ। ଆମର ଛୋଟ ଛୁଆଟା ଅଛି। ଦୀପାବଳି ଭଳି ଟାଇମ୍, କିନ୍ତୁ ଟ୍ରେନ୍ ଟିକେଟ୍ ବୁକିଂ ହେଇପାରୁନି। ହେଲେ ଆମେ ତତ୍କାଳ ଟିକେଟ୍ ନେବା ପାଇଁ ବହୁତ ଜାଗା ଟ୍ରାଏ କଲୁ, ଏଜେନ୍ସିମାନଙ୍କୁ ବି କଣ୍ଟାକ୍ଟ କଲୁ, ହେଲାନି। କିନ୍ତୁ ୟୁଟ୍ୟୁବରେ ଦେଖିଲା ପରେ, ତତ୍କାଳ ଟିକେଟ୍ କେମିତି କାଟିବା ଦେଖିଲା ପରେ, ୟୁଟ୍ୟୁବରୁ ହିଁ ସଜେସନ୍ ମିଳିଲା ତତ୍କାଳ ଟିକେଟ୍ କେମିତି କାଟିବା ମୋବାଇଲ ଆପ୍ରୁ। ଯାହାର ଆଇଆର୍ସିଟିସି ଆଇଡ଼ି ଅଛି, ସେଇଥିରେ କାଟିବନି ତତ୍କାଳ କେବେ, ଜାଣିଥିବ। ରେଲ୍ ୱାନ୍ ଆପ୍କୁ ଯିବ। ରେଲ୍ ୱାନ୍ ଆପ୍ରେ ଆଇଆର୍ସିଟିର ଆଇଡ଼ି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ସ୍ଲିପର୍ ପାଇଁ 11ଟାରେ ତତ୍କାଳ ଟିକେଟ୍ ଆଉ ଏସି ପାଇଁ, ଥାର୍ଡ଼ ଏସି ପାଇଁ 10ଟାରେ ତତ୍କାଳ ଟିକେଟ୍ ଷ୍ଟାର୍ଟିଂ ହେଉଛି। ତା ପୂର୍ବରୁ ଆଇଆର୍ସିଟିସି କି ଯାଇକି ଯେତେ ଜଣ ପାସେଞ୍ଜର ଆପଣ ଯିବେ, ଟ୍ରାଭେଲିଂ କରିବେ, ତାଙ୍କର ନାଁ, ମେଲ୍, ଫିମେଲ୍ ଆଉ ବୟସ ସବୁ ଫିଲ୍ଅପ୍ କରି ରଖିଥିବେ। ତାପରେ ଯେମିତି 10ଟା କିମ୍ବା 11ଟା ହଉ ହଉ, ଏସି ହଉ କିମ୍ବା ସ୍ଲିପର୍ ଟିକେଟ୍ କାଟିବା ପାଇଁ ରେଲ୍ ୱାନ୍ ଆପ୍କୁ ବାର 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 ରିଫ୍ରେଶ୍ କରି ରଖୁଥିବ। ତାପରେ ସାଙ୍ଗେ ସାଙ୍ଗେ ଆଡ଼୍ ପାସେଞ୍ଜର କରିକି ତାପରେ ପେମେଣ୍ଟ କରିଦେବ। ୟୁପିଆଇ କରିବ, ଫୋନ୍ପେ ନହେଲେ ଗୁଗୁଲ୍ ପେ, ଅନ୍ୟ କୌଣସି କରିବନି। ଗୁଗୁଲ୍ ପେ, ଫୋନ୍ପେ ପେମେଣ୍ଟ କଲେ ହିଁ ଯାଇକି ସାଙ୍ଗେ ସାଙ୍ଗେ ତତ୍କାଳ ଟିକେଟ୍ ହେବ। ଆଉ ମୁଁ ଦୁଇଟା ୱେଟିଂ ଟିକେଟ୍ କାଟିଥିଲି, ତାକୁ କ୍ୟାନସେଲ୍ କରିଦେଲି ବର୍ତ୍ତମାନ। ବର୍ତ୍ତମାନ ଏବେ ମୋର ତତ୍କାଳ ଟିକେଟ୍ ବୁକ୍ ହୋଇଯାଇଛି। ୟୁଟ୍ୟୁବରୁ ଖୋଜିଲେ ସବୁ କିଛି ମିଳେ ଆମକୁ। ୟୁଟ୍ୟୁବରେ ଭଲ ଜିନିଷ ମିଳେ, ଖରାପ ଜିନିଷ ବି ମିଳେ। ଆମକୁ ୟୁଟ୍ୟୁବରୁ ଭଲ ଶିଖିବା ଦରକାର। Okay, thank you.